ଜୟ ଜଗନ୍ନାଥ। ସକାଳେ ଷ୍ଟାଟସ୍ରେ ଏତେ କଥା ଥିଲା, ଖାଲି ଷ୍ଟାଟସ୍ ରହିଯାଇଥିଲା। ଆଜି ଆମେ ଦେଖିବା ନାରଦିଆ ପଞ୍ଚାୟତ ଗୋବିନ୍ଦପୁର ମୌଜା, ଯେଉଁଠି ନାରଦିଆ ପଞ୍ଚାୟତର ସରପଞ୍ଚ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ବାହାବା ଡିଙ୍ଗୁରା ପିଟୁଛନ୍ତି ଏବଂ ସେଠି ଗୋବିନ୍ଦପୁର ଛକଠାରୁ ମା ଯେଉଁ ରହିଲା ଷଣ୍ଢ ଛକ ପର୍ଯ୍ୟନ୍ତ ବା ସେ ଯେଉଁ ମାଇତି ଘର ପର୍ଯ୍ୟନ୍ତ ଡ୍ରେନେଜ୍ର ସୁବିଧା କରୁଛନ୍ତି ଏବଂ ସେଇ ଡ୍ରେନେଜ୍ ପାଖରେ ଥିବା ଯେଉଁ ଗୋବିନ୍ଦପୁର ମୌଜା ଗୋଛାୟତ ସାହି ମୌଜା, ଯେଉଁମାନେ ଆଜି ବି ଦଳିତ, ଅବହେଳିତ ବା ପାଣି ଘରରେ ପଡ଼ିଛନ୍ତି, ତାଙ୍କୁ ଦେଖିବା। ଏବେ ଜ୍ୱଳନ୍ତ ଉଦାହରଣ ଦେଖିବା। ଚାଲନ୍ତୁ ଯିବା ସ୍ପଟ୍ ଉପରକୁ। ଖାଲି ନାମକୁ ମାତ୍ର କେବଳ ଶୋ ବାଜି, ନାଦିଆ ସରପଞ୍ଚଙ୍କର ଖାଲି ଶୋ। ଡ୍ରେନ୍ କିନ୍ତୁ ଆଜି ବି ବର୍ଷା ହେଲେ ଶୁଖିଲା ଟାଙ୍ଗରା ଭୂଇଁ ଭଳି ଅନେଇ ରହିଛି, କିନ୍ତୁ ପାଣି ଯାଉଛି ଅଲଗା ବାଟରେ। ଡ୍ରେନ୍ ଖାଲି ବାହା ବାହା ନେବା ପାଇଁ, ଖାଲି ତାଙ୍କର ନିଜର ପତିଆରା ପାଇଁ ସେମାନେ ଯେଉଁ ରହିଲେ, ସରପଞ୍ଚ ରହିଲା, କେବଳ ଉନ୍ନତିମୂଳକ କାର୍ଯ୍ୟ କରିଛି ବୋଲି ଖାଲି କରିଛି, ଡ୍ରେନ୍ କରିଛି ବୋଲି ଖାଲି ନାଁକୁ। କିନ୍ତୁ ଆଜି ବି ମୋ ଗୋଛାଇ ସାହିବାସୀ ଯେଉଁ ରହିଲେ, ଭାଇ ବନ୍ଧୁ ଯେଉଁମାନେ ରହିଲେ କିମ୍ବା ଗୁରୁଜନ ରହିଲେ, ସେମାନଙ୍କୁ ଆଜି ବି କ'ଣ ପାଇଁ ଅବହେଳିତ କରାଯାଉଛି? ସେମାନଙ୍କର କ'ଣ ଆଜି ବି ମୌଳିକ ଅଧିକାର ନାହିଁ? 2026 ମସିହା ହେଲେ ବି ତାଙ୍କର ଆଜି ପର୍ଯ୍ୟନ୍ତ, ଆଜି 2026 ମସିହା ହେଲାଣି, କିନ୍ତୁ ତାଙ୍କୁ ଆଜି ମୌଳିକ ଅଧିକାର ମିଳୁନାହିଁ। ଆଜି ବି ସେ ପାଣି ଘରରେ ପଡ଼ିଛନ୍ତି। ଦେଖନ୍ତୁ। କହିଥିଲୁ ଆମେ ନାରଦିଆ ପଞ୍ଚାୟତର ଯେଉଁ ରହିଲା ଗୋଛାଇ ସାହି, ଯେଉଁ ଦଳିତ ପରିବାର ଯାହାକୁ ଅଣଦେଖା କରୁଛନ୍ତି ନାରଦିଆ ପଞ୍ଚାୟତ ସରପଞ୍ଚ, ଯେ ଆଜି ବି ଡ୍ରେନ୍ ନିର୍ମାଣ କରିଛନ୍ତି, କିନ୍ତୁ ଡ୍ରେନ୍ ଖାଲି ନାମକୁ ମାତ୍ର। ଡ୍ରେନ୍ ଅଛି ଉପରେ, ରାସ୍ତା ଉପରେ ରହିଲା ସେ ତିନି ଦୁଇ ଫୁଟ ଉପରେ, କିନ୍ତୁ ଏବେ ବି ସାହି ଦେଖନ୍ତୁ ସ୍ୱତନ୍ତ୍ର ପାଣି ପାଣିମୟ। ଯେଉଁ ଗୋଟେ ଛୋଟ ପିଲା ବି ସ୍କୁଲ ଯିବ କିମ୍ବା ଅଙ୍ଗନବାଡ଼ି ଯିବ କିମ୍ବା କୌଣସି ମେଡ଼ିକାଲ ଯିବାକୁ ହେଲେ ଏଠି ପୁରା ପାଣିର ସମସ୍ୟା। ଆଣ୍ଠୁଏ ଲେଖା ପାଣି ହେଇଯାଉଛି ବର୍ଷା ହେଲେ। କିମ୍ବା ଗୋଟେ ମେଡ଼ିକାଲ କେସ୍ ହେଲେ, ଗୋଟେ ବୃଦ୍ଧା ବୃଦ୍ଧି ବୃଦ୍ଧା କିମ୍ବା ଗୋଟେ ବୟସ୍କ ଲୋକ କୌଣସି ସମୟରେ ମେଡ଼ିକାଲ ଗୋଟେ ଇଏ ହେବ, ସେ ଯିବାକୁ ହେଲେ ଏଠି ବାଟର ଅସୁବିଧା। ଏ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଠି ଯେଉଁ ପାଣିର ସମସ୍ୟା, ଏଠି ସାପ ଜନ୍ତୁ ଜନ୍ତାଠୁ ଆରମ୍ଭ କରି ସବୁ କିଛି ଭୟ। ଏଇ ଯେଉଁ ଜିନିଷ ସବୁ ପାଣି ଘେରରେ ଆଜି ବି ଅଛନ୍ତି ନାଡ଼ିଆ ପଞ୍ଚାୟତର ଯେଉଁ ବାସିନ୍ଦା ଅଛନ୍ତି, ଗୋଛାଇ ସାହିବାସୀ, ଯେଉଁ 40 ପରିବାର କି 50 ପରିବାର ଏଠି ରହୁଛନ୍ତି। ଦେଖନ୍ତୁ କେମିତି ପାଣି, କେବଳ ପାଣି ହିଁ ପାଣି। ଏଥିପ୍ରତି ନାରଦିଆ ସରପଞ୍ଚ ଯିଏ ଅଛନ୍ତି ସିମାଇ ଚନ୍ଦ୍ର ବାବୁ, ତାଙ୍କର କେବେ ଏଠି ଅଣଦେଖା ଆଖି ଦେଖାଯାଉନି। ସିଏ ତ ବାହା ବାହା ଡିଙ୍ଗୁରା ପିଟୁଛନ୍ତି, ମୁଁ ସବୁ କିଛି କରିଦେଇଛି, ଉନ୍ନତିମୂଳକ କାର୍ଯ୍ୟ କରିଛି, କିନ୍ତୁ ଏବେ ବି ପାଣି ଘରରେ ମୋର ଯେଉଁମାନେ ରହିଲେ ମା ମାଉସୀମାନେ ଏବେ ବି ଅଛନ୍ତି। ବିଚାର ରହିଲା ତାଙ୍କ ଏଇଟା ସରକାରଙ୍କ ଦୃଷ୍ଟିରେ ରଖାଯାଉ ଏବଂ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ମହୋଦୟଙ୍କ କର୍ଣ୍ଣଗୋଚରେ ଏ ଭିଡ଼ିଓ ନିଶ୍ଚିତ ପଡ଼ିବ। ଏବଂ କେବେ କୁମ୍ଭ ନିଦ୍ରା ଭାଙ୍ଗିବେ ନାଦିଆ ପଞ୍ଚାୟତ ସରପଞ୍ଚ ସୀମାଇ ଚନ୍ଦ୍ର ବାବୁ? ଆପଣ ଭାବୁଛନ୍ତି ଦୁର୍ନୀତି ପରେ ଦୁର୍ନୀତି ଏମିତି ପେଡ଼ି ଆପଣଙ୍କର ଖୋଲିବ। ଏବେ ଆପଣ ଯେଉଁ ଦୁର୍ନୀତି କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ସବୁ ବି ଦିଆଯିବ। ଏବେ ବି ଗୋଟେ ଦେଖନ୍ତୁ, ଆପଣ 4 ବର୍ଷ 7 ମାସ ରହିଲେଣି। ଏ ଯେଉଁ ରହିଲେ ଗୋଛା ସାହି ବାସୀ ବା ଯେଉଁ ଦଳିତ ପରିବାର ଆପଣ କହୁଛନ୍ତି, ସେମାନଙ୍କ ପାଇଁ କରିଛନ୍ତି ଆପଣ କ'ଣ? ତାଙ୍କ ପାଇଁ ରାସ୍ତାର ସୁବିଧା ଅଛି?